ଏ ମା ଗାଁରେ ଘର ଘର ବୁଲି ସାମାନ ବିକୁଥାଏ, କିନ୍ତୁ ତା ସାମାନ ବିକ୍ରି ହେଉନଥାଏ। ଆଉ ବୁଲି ବୁଲି ଭୋକ ଲାଗିବାରୁ ଏଇ ବୁଢୀ ଲୋକଟିକୁ କିଛି ଖାଇବାକୁ ମାଗୁଛି। ଏଇ ବୁଢୀ ଲୋକଟି ଆଣି ରୁଟି ଦେବାରୁ ଆଉ ତା ଛୋଟ ଛୁଆଟି ଭୋକିଲା ଥିବାରୁ ସବୁ ରୁଟି ତିକ ଖାଇ ଦଉଛି। ଆଉ ମା ସେଠାରୁ ଉଠି ଯାଇ ଭିକ ମାଗିବାକୁ ଲାଗୁଥାଏ, ହେଲେ କେହି ବି ମାଙ୍କୁ ଭିକ ଦଉନଥାନ୍ତି। ଆଉ ମା ଆଉ ପୁଅ ଗୋଟେ ଘରକୁ ଯାଉଛନ୍ତି ତ ସେଠି କିଛି ଛୁଆ ଖେଳୁଥାନ୍ତି। ଆଉ ପୁଅ ଯାଇ କିଛି ଖାଇବା ଜିନିଷ ମାଗୁଛି ତ ଆଉ ଏଠାରେ ଖେଳୁଥିବା ପିଲାଟି ତାଠୁ ଖେଳଣା ଆଣିବା ପାଇଁ କହୁଛି। ଆଉ ଏ ମା ଯାଇ ସେଇ ଗରିବ ପିଲାଠୁ ଖେଳଣାଟି ଛଡେଇ ଆଉ ତା ବଦଳରେ କିଛି ଖାଇବାକୁ ଦଉଛି। ଆଉ ଏଇ ପିଲାଟି ମନ ଦୁଃଖରେ ଘରକୁ ଆସିଲା ସମୟରେ ଏଇ ଝିଅକୁ ସ୍କୁଲ ଯିବାର ଦେଖି ତା ଭଉଣୀକି ପାଠ ପଢିବା ପାଇଁ ତାର ବହୁତ ଇଚ୍ଛା ହଉଛି। ଆଉ ଏଇ ପିଲାଟି ପଇସା କମେଇବା ପାଇଁ ଖରାପ ରାସ୍ତା ବାଛି ନଉଛି ଆଉ ଚୋରି କରୁଥିବା ସମୟରେ ଧରା ପଡିଯାଉଛି ଆଉ ପୁଲିସ ବାଲା ଆଣି ତାକୁ ବହୁତ ମାରୁଛନ୍ତି। ଏହାପରେ ମା ମାମା ସହିତ କାମ କରିବା ପାଇଁ କହୁଛି। ଏ ପୁଅଟି କାମ ନ କରି ସେଠାରେ ବି ଚୋରି କରିବାକୁ ଲାଗୁଥାଏ ଆଉ ଲୋକମାନେ ଧରି ତାକୁ ବହୁତ ମାରୁଛନ୍ତି। ଆଉ ତା ପରଦିନ ଦୋକାନରୁ ତା ଭଉଣୀ ପାଇଁ ସ୍କୁଲ ୟୁନିଫର୍ମ ଚୋରି କରି ନେଇଯାଉଛି ଆଉ ଯାଇ ତା ଭଉଣୀକି ଆଡମିସନ କରିବା ପାଇଁ ହେଡମାଷ୍ଟରକୁ କହିବାକୁ ଲାଗୁଛି। କାହିଁକି ନା ଏଇ ପିଲା ଚାହୁଁନଥାଏ ମୋ ପରି ଯାଇ ଘର ଘର ମୋ ଭଉଣୀ ଭିକ ମାଗୁ।